ପୃଥିବୀ ଗୋଟିଏ ବହୁତ ଭଲ ସୁନ୍ଦର ଜିନିଷଟିଏ। ଏହି ପୃଥିବୀକୁ ସୁନ୍ଦର ବନେଇବାରେ ଲାଗିଛନ୍ତି ସେହି କୁନି କୁନି ପିଲାମାନେ। କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ନ୍ତୁ ଆଜ୍ଞା, ଆଜିର ଯୁବର ପିଢ଼ିରେ ପଚାରିବାକୁ ଗଲେ ପ୍ରାୟତଃ ଏ ପୃଥିବୀରେ ବାସ କରୁଥିବା 80%ରୁ ଅଧିକ ଲୋକ କି ଜାଣିନାହାନ୍ତି କି ଆମର ମସ୍ତିଷ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମସ୍ତିଷ୍କ ଆମର ଜ୍ଞାନକେନ୍ଦ୍ରୀୟ ମଧ୍ୟରୁ ଅନ୍ୟତମ ଜିନିଷଟିଏ ବା ସେହି ମସ୍ତିଷ୍କ ଦ୍ୱାରା ଆମେ ସବୁକିଛି କାର୍ଯ୍ୟ କରିପାରୁଛେ। ମସ୍ତିଷ୍କରେ ବହୁତ ଗୁଡ଼ିଏ ସ୍ନାୟୁତନ୍ତ୍ର ରହିଛି। ଆମେ ଯେତେବେଳେ ପାଠ ପଢ଼ୁଛେ, ସବୁ ଜିନିଷ ଆମର ମସ୍ତିଷ୍କରେ ମନେ ରହୁଥାଏ। ପାଠପଢ଼ା ବ୍ୟତୀତ ଅନ୍ୟ ଯେକୌଣସି ଜିନିଷ ବି ମଧ୍ୟ ଅଛି। କିନ୍ତୁ ସେ ମସ୍ତିଷ୍କକୁ ଏମିତି ଏକ ବିଭକ୍ତରେ ବିଭକ୍ତ କରାଯାଇଛି, ଯାହା ମଧ୍ୟ ଯାହା ବିଷୟରେ ଆପଣମାନେ ବି ମଧ୍ୟ ଜାଣିନଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି ନୂଆ ତଥ୍ୟ ଜଣାଇବି କି ଆମେ ଜାଣିଛେ, ସାଧାରଣତଃ ଯେକୌଣସି ଗୋଟିଏ ପିଲା ହେଉ, ଯେକୌଣସି ଗୋଟେ ଛାତ୍ର ହେଉ, ଯେକୌଣସି ଗୋଟେ ମନୁଷ୍ୟ ବି ମଧ୍ୟ ହେଉ, ତାକୁ ଯେକୌଣସି ଗୋଟେ ପାଠ ପଢ଼ିବାକୁ ଦିଆଯାଏ, ସେ ସେ ପାଠକୁ ପଢ଼ିଥାଏ। କିନ୍ତୁ ତା ମଧ୍ୟରେ ଗୋଟିଏ ଏମିତି ଏକ ଗୁଣ ରହିଯାଇଛି। ସେଇଟି ହେଲା, କେତେକ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିଲା ବେଳେ ତାଙ୍କର ସେଇ ପାଠ ପଢ଼ାଟିକୁ ଖୁବ୍ କମ୍ ସମୟ ମଧ୍ୟରେ ପଢ଼ିକି ମନେ ରଖିଦିଅନ୍ତି। କିନ୍ତୁ ଆହୁରି କେତେକ ପିଲା ଅଛନ୍ତି ଯେଉଁମାନେ ସେ ପାଠକୁ ବହୁତ ଥର, ବହୁତ ବାର ପଢ଼ିବା ସତ୍ତ୍ୱେ ତାଙ୍କର ମନେ ରହିଥାଏ। ଆହୁରି କେତେ ବି ଅଛନ୍ତି ଯେଉଁମାନେ ବହୁତ ଶୀଘ୍ର ପାଠକୁ ମନେ ରଖନ୍ତି, ବହୁତ ଶୀଘ୍ର ବି ଭୁଲି ଯାଆନ୍ତି। କେତେଜଣ ଏହି ପାଠଟିକୁ ଖୁବ୍ କମ୍ ସମୟ ପଢ଼ିକି ମନେ ରଖୁଥାନ୍ତି, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ମନରେ ସେଇଟା ମନେ ରହିଥାଏ। ସେଇ ସବୁ ମନେ ରଖିବା ଜିନିଷ, ଆମର ସ୍ମରଣ ଶକ୍ତି କେଉଁଠାରେ ଅଛି ନା ମସ୍ତିଷ୍କରେ। ସେ ମନେ ରଖିବା, ପାଠ ପଢ଼ିବା, ସବୁ ଜିନିଷ ଆମର ଜ୍ଞାନକେନ୍ଦ୍ରୀୟ ମସ୍ତିଷ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି କଥା ବତେଇବାକୁ ଚାହୁଁଛି କି ଆପଣମାନେ ଜାଣିଲେ ବି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସତରେ କି ମସ୍ତିଷ୍କକୁ ଏମିତି ଭାଗରେ ବିଭକ୍ତ କରାଯାଇଛି? ଚାଲନ୍ତୁ, ସେ ଜିନିଷ ମଧ୍ୟରେ ଜାଣିବା। ତେଣୁ ମୁଁ କହିବାକୁ ଚାହୁଁଛି କି ପ୍ରଥମେ ଆମେ ଯେଉଁ ମସ୍ତିଷ୍କକୁ ଭାଗ କରାଯାଇଛି, ସେ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କେତୋଟି ଭାଗରେ ନା ଚାରୋଟି ଭାଗରେ। ସେ ଚାରୋଟି ଭାଗରୁ ପ୍ରଥମ ଭାଗଟି ହେଉଛି ବେଗ୍ ଚିରା। ବେଗ୍ ଚିରାର ଅର୍ଥ ହେଉଛି, ବେଗ୍ ମାନେ ବେଗି, ଚିରାର ଅର୍ଥ ଚିରଦିନ ପର୍ଯ୍ୟନ୍ତ। ତା ମାନେ ଆପଣମାନେ ଯେକୌଣସି ପାଠକୁ ପଢ଼ିବେ, ତାକୁ ଆପଣ ବହୁତ ଶୀଘ୍ର ମନେ ରଖିପାରିବେ ଏବଂ କେତେ ଦିନ ପର୍ଯ୍ୟନ୍ତ? ବହୁତ ଦିନ ପର୍ଯ୍ୟନ୍ତ, ମାନେ ଚିରଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଏହିଭଳି ଗୋଷ୍ଠୀରେ ଯେଉଁମାନେ ପିଲା ଯାଆନ୍ତି, ଏ ଯେଉଁ ପିଲାମାନଙ୍କର ଏହିପରି ମସ୍ତିଷ୍କ ଥାଏ, ସେମାନେ ବହୁତ ଭଲ ପାଠ ପଢ଼ିଥାନ୍ତି, ଜୀବନରେ ବହୁତ ଭଲ ଅଧିକ ଉନ୍ନତି କରିଥାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଏଇ ଗୁଣଟି ତାଙ୍କ ମଧ୍ୟ ସେ ଜାଣିଥିବା ଦରକାର କି ସେମାନଙ୍କ ମସ୍ତିଷ୍କଟା କେଉଁ ପ୍ରକାରର ନା ବେଗ୍ ଚିରାର ବିଭକ୍ତରେ ଭାଗରେ ବିଭକ୍ତ କରାଯାଇଛି। ଦ୍ୱିତୀୟଟିରେ ହେଉଛି ବେକ୍ ବେକା। ଦ୍ୱିତୀୟଟି ଭାଗଟି ହେଉଛି ବେକ୍ ବେକା। ତାର ଅର୍ଥ ହେଉଛି କି ବେକ୍ ମାନେ ଶୀଘ୍ର, ବେକ୍ ମାନେ ଶୀଘ୍ର, ବେକା ବି ଅର୍ଥ ଶୀଘ୍ର। କିନ୍ତୁ ବେକ୍ ବେକା ମାନେ ଆମେ ଯେକୌଣସି ପାଠକୁ ପଢ଼ିବା, ବହୁତ ଶୀଘ୍ର ମନେ ରଖିଦେବା, କିନ୍ତୁ ତାକୁ ବେକାର ଅର୍ଥ ଆମେ ତାକୁ ପୁଣି ବହୁତ ଶୀଘ୍ର ଭୁଲି। ତୃତୀୟ ସ୍ଥାନରେ ଆସୁଛି ଚିରି ବେକା। ତାର ଅର୍ଥ ଆମେ ଯେଉଁ ପାଠଟିକୁ ପଢ଼ିବା, ତାହା ବହୁତ ଡେରିରେ ମନେ ରୁହେ। ବେକାର ଅର୍ଥ ଶୀଘ୍ର, ମାନେ ଯେଉଁ ପାଠଟିକୁ ଆମେ ପଢ଼ିବା, ଡେରିରେ ମନେ ରୁହେ ଏବଂ ତାକୁ ଆମେ ବହୁତ ଶୀଘ୍ର ଭୁଲି ଯାଆନ୍ତି, ସେଇଟାକୁ କୁହନ୍ତି ଚିର୍ ବେକା। ମନରୁ ଆମେ ଭୁଲି ଯାଉଥିବା। ଚତୁର୍ଥ ସ୍ଥାନରେ ଆମର ରହିଲା ଚିର୍ ଚିରା। ତା ମାନେ ଯେକୌଣସି ପାଠକୁ ଆମେ ପଢ଼ି ପଢ଼ି ବହୁତ ଡେରିରେ ମନେ ରଖିବା, ତାହା ମଧ୍ୟ ଆମ ମନରୁ ବହୁତ ଡେରିରେ ଭୁଲିଯିବ। ତ ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଆମର ମସ୍ତିଷ୍କକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି ବେକ୍ ଚିରା, ଦ୍ୱିତୀୟ ଭାଗଟି ହେଉଛି ବେକ୍ ବେକା, ତୃତୀୟ ଭାଗଟି ହେଉଛି ଚିର୍ ବେକା, ଚତୁର୍ଥ ଭାଗଟି ହେଉଛି ଚିର୍ ଚିରା। ମୁଁ ବି କହିଦେଉଥିଲି, ବେକ୍ ଚିରାରେ ବହୁତ ଶୀଘ୍ର ମନେ ରୁହେ, ବହୁତ ଡେରିରେ ଆମେ ଭୁଲିବା। ବେକ୍ ବେକାରେ ବହୁତ ଶୀଘ୍ର ମନେ ରଖିବା, ବହୁତ ଶୀଘ୍ର ଭୁଲିଯିବା। ଚିର୍ ବେକାରେ ବହୁତ ଡେରିରେ ମନେ ରଖିବା, ବହୁତ ଶୀଘ୍ର ଭୁଲିଯିବା। ଚତୁର୍ଥ ସ୍ଥାନ ହେଲା ଚିର୍ ଚିରା, ଯେଉଁ ପାଠଟିକୁ ଆମେ ବହୁତ ଡେରିରେ ମନେ ରଖିବା ଆଉ ତାକୁ ବହୁତ ଡେରିରେ ମଧ୍ୟ ଭୁଲିଯିବା। ତ ଆପଣ ଏବେ ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଆପଣମାନେ କେଉଁ ଶ୍ରେଣୀଭୁକ୍ତ ଯାଇପାରୁଛନ୍ତି, ଆପଣମାନେ କେଉଁ ଶ୍ରେଣୀରେ ବିଭକ୍ତ ହେଉଛନ୍ତି। ତେଣୁକରି ଆଶା କରୁଛି କି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କୁ ବହୁତ ଭଲ ବି ମଧ୍ୟ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ଏହାକୁ ଏକ ଶିକ୍ଷଣୀୟ ତଥ୍ୟ ବୋଲି ଭାବୁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କୁ ଏହା ବହୁତ ଦରକାରୀ ବୋଲି ଭାବୁଛନ୍ତି, ତାହେଲେ ଆପଣ ଏହା ଆପଣ ସାଙ୍ଗମାନଙ୍କ ନିକଟକୁ ସେୟାର ମଧ୍ୟ କରନ୍ତୁ।